ଆଦିତ୍ୟାୟ ନମଃ। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି, ମାଘ ମାସ ଏକ ଦିନ। ସୂର୍ଯ୍ୟଦେବ ଆଜି ଐଶାନ୍ୟ କୋଣରେ ଉଦୟ ହେଇଛନ୍ତି। ଐଶାନ୍ୟ କୋଣ ଅର୍ଥ ହେଉଛି ଉତ୍ତର ଆଉ ପୂର୍ବ, ଆଉ ଅସ୍ତ ଯିବେ ଆଜି ନୈଋତ କୋଣରେ, ଦକ୍ଷିଣ ପଶ୍ଚିମରେ। କାହିଁକି ନା ଏହି ମକର ସଂକ୍ରାନ୍ତି ଠାରୁ ଆମର ଦିନ ବଢିଥାଏ। ଆମେ ଯଦି ଋକ୍ ବେଦକୁ ଯିବା, ଋକ୍ ବେଦର 10371 ପେଜରେ ବର୍ଣ୍ଣନା କରାଯାଇଛି, ଆକାଶର ପୁତ୍ର ହେଉଛନ୍ତି ସୂର୍ଯ୍ୟଦେବ। ଯଦୁବେଦ ବର୍ଣ୍ଣନା କରିଛି ସୂର୍ଯ୍ୟଙ୍କୁ ସ୍ୱୟଂଭୂ ବୋଲି। ଅଥର୍ବ ବେଦ ବର୍ଣ୍ଣନା କରିଛି ସୂର୍ଯ୍ୟଦେବ ହେଉଛନ୍ତି ରୋଗନାଶକ ଏବଂ ଆୟୁ ପ୍ରଦାୟକ। ସେ ପ୍ରଭୁଙ୍କର ଆଜି ମକର ମେଳନ ସବୁଆଡ଼େ ପାଳନ କରାଯାଉଛି। ଆଉ ଦ୍ୱିତୀୟ କଥା ହେଉଛି, ଭଗବାନ ଶଙ୍କରଙ୍କୁ ଆଜି ମଧ୍ୟ ପୂଜା କରାଯାଉଛି, କାହିଁକି ସେ ମକର ଧ୍ୱଜ ନାମରେ ପରିଚିତ, ତେଣୁ ତାଙ୍କୁ ମଧ୍ୟ ଆଜି ପୂଜା କରାଯାଉଛି। ଯାହା ହେଉ, ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟଦେବ, ଏ ସମସ୍ତ ଦୁନିଆର ମୂଳ କାରଣ। ତାଙ୍କ ବିନା ଏ ସମାଜ କେବେ ବଞ୍ଚିପାରେ ନାହିଁ। ସେଥିପାଇଁ ଆମେ ହିନ୍ଦୁ ସମାଜରେ ସମସ୍ତେ ବିଶ୍ୱାସ କରନ୍ତି, ଯଦି କାହାର ଶରୀର ଆଜି କିମ୍ବା କାହାର ଆତ୍ମା ଆଜି ତ୍ୟାଗ କରେ, ଦେହ ତ୍ୟାଗ କରେ, ତାହେଲେ ତାର ସ୍ୱର୍ଗର ପଥ ସୁଗମ ହୋଇଥାଏ। ମହାଭାରତରେ ଇଚ୍ଛା ମୃତ୍ୟୁଧାରୀ ଭୀଷ୍ମ ସେ କଣ କରିଥିଲେ ନା, ଏଇ ଦିନରେ କଳ୍ପନା କରିଥିଲେ ଯେ ମୁଁ ଏଇ ଦିନରେ ଯଦି ମୃତ୍ୟୁବରଣ କରେ, ମୋର ଆତ୍ମା ସ୍ୱ ପଥରେ ସ୍ୱର୍ଗଗାମୀ ହେବ। ତେଣୁ ସେ ଏଇ ଦିନରେ କଣ କରିଥିଲେ? ତାଙ୍କର ଦେହ ତ୍ୟାଗ କରିଥିଲେ। ତେଣୁ ହିନ୍ଦୁ ସମାଜ ଆଉ ହିନ୍ଦୁ ସନାତନ ଧର୍ମରେ ଏହା ଏକ ପବିତ୍ର ଧର୍ମ। ସେଥିପାଇଁ ଆମେ ଶଙ୍କର ଭଗବାନ ପୂଜା କରନ୍ତି, ଦ୍ୱିତୀୟତଃ ସୂର୍ଯ୍ୟଦେବଙ୍କ ପୂଜା କରନ୍ତି, ଆଉ ମକର ଚାଉଳ ଖାଆନ୍ତି। ଆଉ ଭଗବାନ ସୂର୍ଯ୍ୟଙ୍କର ହଉଛି ପ୍ରକୃତ ନୈବେଦ୍ୟ ଗୁଡ଼ ଲଡୁ ଖିଚୁଡ଼ି, କାହିଁକି ନା ଆମେ ଏହାକୁ ଖାଇଲେ ଆମ ଶରୀର ପବିତ୍ର ହୁଏ, ରୋଗନାଶ ହୁଏ। ତେଣୁ ସମସ୍ତେ ସୂର୍ଯ୍ୟଦେବଙ୍କୁ ଆଜି ପୂଜା କରୁଛନ୍ତି। ସେଇ ସୂର୍ଯ୍ୟଦେବଙ୍କ ଚରଣରେ ମୁଁ ଆଶ୍ରିତ ହଉଛି। ସେଇ ସୂର୍ଯ୍ୟଦେବ ଏଠି ଉପସ୍ଥିତ ସମସ୍ତ ଭକ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ରୋଗକୁ ନାଶ କରନ୍ତୁ, ଏତିକି କହି ମୁଁ ପ୍ରଭୁଙ୍କୁ ପ୍ରଣାମ କରୁଛି। ଜୟ ମା ବିରଜା।